ଏଠି ରହିବା ପାଇଁ। ଦେଖନ୍ତୁ ଗଛଟା ଦେଖନ୍ତୁ ମସ୍ତ ହେଇଛି। ଆଉ ଗୋଟେ ଦେଖନ୍ତୁ ଇଣ୍ଟରେଷ୍ଟିଂ କଥା, ନଡ଼ିଆ ଗଛ ଭଳିଆ ହେଇଛି କିନ୍ତୁ ତା ପତ୍ର ହେଉଛି କଦଳୀ ପତ୍ର। ଦେଖନ୍ତୁ ଦୁଇଟା ଅଛି ଏଠି, ଏଇ ଗୋଟେ ଆସିଛନ୍ତି ୟୁପିରୁ। ଦେଖନ୍ତୁ ଏକା ସେକେଣ୍ଡ ପାର୍କଟା ବଢ଼ିଆ ହେଇଛି। ଏପଟେ ବି ଅଛି, ଦେଖନ୍ତୁ ପଣସ ଧରୁଛି। ଏଠି ରହୁଛନ୍ତି କିଛି। କିଛି ମୂର୍ତ୍ତି ଥିଲା ଦେଖନ୍ତୁ, ଖରାପ ହେଲାଣି, କିଛି ବି ଭଲ ଅଛି। ଏପଟେ ଗୋଟେ ପୋଖରୀ ଅଛି, ଏ ବି ଦି ସାଇଡ଼୍ର ପାର୍କ। ଏଇଟା ଗେଟ୍, ସାମ୍ନାରେ ଗେଟ୍। ଏଇଟା ହେଉଛି ମନ୍ଦିର ପଛପଟଟା। ମନ୍ଦିରଟା ଏଇଟା ବେଲ ଗଛଟା। ଏଇଟା ବାହାରେ ଲକ୍ଷ୍ମୀ ନାରାୟଣ ଦୁର୍ଗା ମନ୍ଦିର। ବାହାଘର କୌଣସି ମୌସମ ନଥାଏ। ଏଠି ଠାକୁର ଅଛନ୍ତି। ଯିବା ଟିକେ ମଣ୍ଡପ ଆଡ଼କୁ ବୁଲି ଆସିବା, ବାହାଘର ଚାଲିଛି। ବାହାଘର ଚାଲିଛି ଭିତରେ। ବରଯାତ୍ରୀଙ୍କ କୁଟୀର ହଲ।